ଜୁହାର, ମୁଇଁ କୃଷ୍ଣ, ସ୍ୱାଗତ କରୁଛେ ଆପଣମାନଙ୍କେ ଆମର ସମ୍ବଲପୁରୀ କମେଡ଼ି ଭିଡ଼ିଓ ୟୁଟ୍ୟୁବ୍ ଚ୍ୟାନେଲ୍କେ। ତ ଫାଇନାଲି ମୁଇଁ ନେଇକରି ଆସିଛେ ନୂଆ ଭିଡ଼ିଓ ଗୋଟେ। ତ ଭିଡ଼ିଓକୁ ଲାଷ୍ଟ ତକ ଦେଖ୍ବ, ଆଉ ଭଲ ଲାଗିଲେ ଲାଇକ୍, ସେୟାର୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କର୍ବ। ତ ଚାଲନ୍ ଡେରି ନେଇ କରିକିନା ଷ୍ଟାର୍ଟ କର୍ମା ଭିଡ଼ିଓକେ, ଲେଟ୍ସ ଗୋ। ତମେ ଯେନ୍ ସେ ଟୁକିଲ କୁ ଭଲ ନି ପାଉଥିଲ କେଁ? ହେଟା ସିମନ ନା କିଟା ଏ ହୁଦା, ନପ୍ରତ ଲାଗୁଛି ଯେ ମୁଇଁ ହେନ୍ତା ଲୁକ କୁ ଭଲ ପାଉଥିଲି। ତତେ କେଁ ହୁଦା ନପ୍ରତ ଲାଗୁଛି? କାଁ କରବ ହୁଦା, ଆଇସକ୍ରିମ କୁରମ ଖାଇ ଦେଇଥିବା ହୁଦା, ହେତି କାଜେ ସିମନ ବାହାରୁଛେ। ଯେ ଶୁଣ ତ ହୁଦା, ତାହାକୁ କେତେ ଭଲ ପାଉଥିଲ କହ ତ। ଦୁଟେ ମୁଇଁ ପାଇସି ଭଲ ଯେ ତମେ ତାକୁ ଭଲ ନି ପାଇବା ଆଗରୁ କେତେଟା ପିଲା ତାକୁ ଲାଇନ ମାରୁଥିଲେ ହୁଦା? ହେ ହୁଦା, ଠକୁଥିବ ହୁଦା, ଲକ୍ଷେ ଦିବାନା ଲାଇନ ମାରୁଥିଲେ। ହେ ତ ଲକ୍ଷେଟା ପିଲା ଏକା ଦେଖି ନୁହେଁ ଥିବା ହୁ ଦାଦା। ଯେ ଶୁଣ ତ, ଏବେ କାଁ କରୁଛ ହୁଦା? ନଦୀ ଡୁଙ୍ଗୁଥିଲି ଭାଇ। ଏବେ ଆର୍ କେଁ କରବ ତ ହୁଦା, ତମେ ବ୍ରେକଅପ୍ ତ ହେଇଗଲା, ନଦୀ ଡୁଙ୍ଗି ଡୁଙ୍ଗି ବୁଲୁଥିବ ସିମନ ନାଗିଟା ବୋଲିକରି ତୁ ମତଲବ ବି ଭାବିକରି ବ୍ରେକଅପ୍ କଲ। ନଦୀ ଡୁଙ୍ଗି ଡୁଙ୍ଗି ଏକା ବୁଲୁଥିବ ଆର୍ ମାଛ ମୁଚା ମାରବ ପେଲ ବେଲେ, ଏବେ ଆର୍ କାଁ କରବ ତା? ଶୁଣ ତୁ, ଏଇ ଜନ୍ମେ ଆର୍ ନେଇ ପାଉନ ହୁଦା ହେନ୍ତିଟା। ତୁମର ମା ବକେ ଛାଣି ଦେଇକରି ଏବେ ଆତ୍ମହତ୍ୟା କରିକରି ଫେର୍ କେ ଜନମ ନେବ? ଖତରା ହେ ହୁଦା, ତମକେ ତାର କେଁଟା ପାଗଲ କଲା ହୁଦା? ହେ ଲାଲ ଲାଲ ଲିପିଷ୍ଟିକ ବୋଲ ଏମିତି ହେ। ଯେ ଶୁଣ ତ ହୁଦା, ତାକେ କି ନ ଦେଖଲ ଆର୍ ତମେ ଭଲ ପାଇଲ ହୁଦା? ଆମର ଗାଁ ତମର ଗାଁ ତି ଦେଖଲ ନା ବୋଲ, ମୁଇଁ ଏକା ଜାନେ କିନ୍ ଗାଁକେ ତମେ ଲାଇନ ଲୁନା ମାରି ଯାଇଥିଲ ଆର୍ ଦେଖଲ ଭାବୁଥିଲି। ତୁ ଫାଇନାଲି ଫ୍ରେଣ୍ଡ, ଭିଡ଼ିଓଟା ଇଣ୍ଡ ହେଇଯାଇଛେ। ତ ଯେନ୍ମାନେ ବି ଚ୍ୟାନେଲ୍ରେ ନୂଆ ଆସିଛ, ଲାଇକ୍, ସେୟାର୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିନିଅ। ଭିଡ଼ିଓ ଭଲ ଲାଗିଛି ବୋଲେ ସବସ୍କ୍ରାଇବ୍ କର, ଆଉ ଆଗ୍କେ ବି ଏନ୍ତା ଭିଡ଼ିଓ ଦେଖ୍ବାକେ ମିଲ୍ବା। ତ ସବୁ ଲୋକ ମିଶିକିନା ସବସ୍କ୍ରାଇବ୍ କରିଦିଅ। ତ ଦେଖା ହେମା ଫେର୍ ଗୋଟେ ନୂଆ ଭିଡ଼ିଓରେ। ତ ଆଜିର୍ କାଜେ ଏତ୍କି ଆଏ। ତ